ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ଭୁବନେଶ୍ୱରରେ ଥିବା ପୁଲିସରୁ ମୃତ ରାସନ କାର୍ଡ ସେବାରୁ ବଞ୍ଚିତ ଥିବା ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପ୍ରସିଦ୍ଧ ସଂଗଠନ ଜୟ ଓଡ଼ିଶା, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ, ଖଣ୍ଡୁଆଳି ଉଠା ବ୍ୟବସାୟୀ ସଂଘ, କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ, ମା ସନ୍ତୋଷୀ ଆଞ୍ଚଳିକ ଉନ୍ନୟନ ସଂଘ, ଗ୍ଲୋରିୟସ ଫାଉଣ୍ଡେସନ, ଡ୍ରିମ୍ ଟିମ୍ ଫାଉଣ୍ଡେସନ, ହେଲ୍ପ ଟୁ ହେଲ୍ପ, ନିର୍ମଳ କୃଷି ବିକାଶ ଟ୍ରଷ୍ଟ, ଭୁବନେଶ୍ୱର ଲେଡିଜ୍ ଫର୍ମ, ଗୁଞ୍ଜନ ଟ୍ରାଫିକ, ଉତ୍କଳ ବ୍ୟବସାୟୀ ସଂଘ, ଦୁର୍ଗା କ୍ଷୁଦ୍ର ବ୍ୟବସାୟୀ ସଂଘ ଓ ସ୍ୱୟଂସହାୟ ଯୁବ ଆସୋସିଏସନ ଆଦି 17ଟି ସଂଗଠନ ମିଳିତ ଭାବେ ବିଗ୍ ବଜାର ନିକଟସ୍ଥ ବ୍ଲାଇଣ୍ଡ ଆସୋସିଏସନ କଲ୍ୟାଣୀ ମଣ୍ଡପଠାରେ ଏକ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରତ୍ୟେକ ସ୍ଥାନଟିକୁ ଉତ୍ତମ ରୂପେ ସାନିଟାଇଜ କରାଯାଇଥିଲା। ସମସ୍ତଙ୍କୁ ବ୍ୟାଗ, ସାବୁନ, ମାସ୍କ, ଚାଉଳ, ଡାଲି, ଚିନି, ସୁଜି, ତେଲ, ସୋୟାବିନ ନୁଡଲ, ଅଟା, ଜିରା ପାଉଡର, ହଳଦୀ, ବିସ୍କୁଟ, ଚୁଡା, ଧନିଆ ପାଉଡର, ଫୁଟଣ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଆଯାଇଥିଲା। ଉପକୃତ ହୋଇଥିବା ଲୋକଙ୍କ ମଧ୍ୟରେ କିଛି ଦୃଷ୍ଟିହୀନ ଓ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା।